ଆଦାନୀ ସିମେଣ୍ଟ 10 ଆନ୍ତର୍ଜାତିକ ବ୍ୟାଙ୍କରୁ 3.5 ବିଲିୟନ୍ ଡଲାର ରିଫାଇନାନ୍ସ କରିବାରେ ସଫଳ ହୋଇଛି। ଅମ୍ବୁଜା ଏବଂ ଏସ୍ସିସି ସିମେଣ୍ଟ ଅଧିଗ୍ରହଣରେ ହୋଇଥିବା ଋଣ ପରିଶୋଧ କରାଯିବ, ଯାହାର ପରିଶୋଧ ଅବଧି ରହିଛି 3 ବର୍ଷ, ଯାହା ଆଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକ ପ୍ରତି ବିଦେଶୀ ନିବେଶକ ସଂସ୍ଥାଗୁଡ଼ିକର ଭରସାକୁ ଦର୍ଶାଉଛି। ଏଣ୍ଡେଭର୍ ଟ୍ରେଡ୍ ଆଣ୍ଡ ଇନ୍ଭେଷ୍ଟମେଣ୍ଟ ଲିମିଟେଡ୍ର ଏହି ରିଫାଇନାନ୍ସିଂ ଦର୍ଶାଉଛି ଆର୍ଥିକ ସ୍ଥିରତା ଏବଂ ଅଭିବୃଦ୍ଧି ନେଇ ଆଦାନୀ ଗ୍ରୁପ୍ର ପ୍ରତିବଦ୍ଧତା। ଏହାଦ୍ୱାରା ଆଦାନୀ ସିମେଣ୍ଟର ସାମଗ୍ରିକ ଉତ୍ପାଦ ଖର୍ଚ୍ଚରେ 300 ମିଲିୟନ୍ ଡଲାରର ସଞ୍ଚୟ ହେବ। ଅମ୍ବୁଜା ଏବଂ ଏସ୍ସିସି ସିମେଣ୍ଟକୁ 6.6 ବିଲିୟନ୍ ଡଲାରରେ ଅଧିଗ୍ରହଣ କରିବା ପରେ ଆଦାନୀ ସିମେଣ୍ଟ ଦେଶର ଦ୍ୱିତୀୟ ବୃହତ ସିମେଣ୍ଟ କମ୍ପାନୀ ହୋଇଛି। ସେପ୍ଟେମ୍ବର 2022ରେ ଏହା ଥିଲା ଦେଶର ଭିତ୍ତିଭୂମି ଏବଂ ମେଟେରିଆଲ କ୍ଷେତ୍ରରେ ସବୁଠୁ ବଡ଼ ଅଧିଗ୍ରହଣ। ବର୍ତ୍ତମାନ ଅମ୍ବୁଜା ଏବଂ ଏସ୍ସିସି ସିମେଣ୍ଟର ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 67 ମେଟ୍ରିକ୍ ଟନ୍ ରହିଛି। 2025 ସୁଦ୍ଧା ଏହାକୁ 100 ମେଟ୍ରିକ୍ ଟନ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସାଙ୍ଘି ସିମେଣ୍ଟ ଅଧିଗ୍ରହଣ ପରେ ଏହି ଘୋଷଣା କରାଯାଇଛି। ଏସ୍ସିସି ଏବଂ ଅମ୍ବୁଜା ସିମେଣ୍ଟ ଦେଶର 2ଟି ବଡ଼ ବ୍ରାଣ୍ଡ। ମ୍ୟାନୁଫ୍ୟାକ୍ଚରିଂ ଏବଂ ସପ୍ଲାଇ ଚେନ୍ କ୍ଷେତ୍ରରେ ଏହାର ଦେଶରେ ବେଶ୍ ଭଲ ଉପସ୍ଥିତି ରହିଛି। ସେପ୍ଟେମ୍ବର 22ରେ ସରୁଥିବା କ୍ୱାର୍ଟରରେ ପ୍ରତି ଟନ୍ ପ୍ରତି ଥିବା EBITDA 340 ଟଙ୍କା ରହିଥିଲା। ଜୁନ୍ 2023ରେ ଏହା ଥିଲା 1253 ଟଙ୍କା। ରିଫାଇନାନ୍ସରେ ସାମିଲ ବ୍ୟାଙ୍କଗୁଡ଼ିକ ମଧ୍ୟରେ DBS ବ୍ୟାଙ୍କ ସହିତ ଫାଷ୍ଟ ଆବୁଧାବି ବ୍ୟାଙ୍କ, ମିଜୋହ ବ୍ୟାଙ୍କ ଭଳି ଆନ୍ତର୍ଜାତିକ ବ୍ୟାଙ୍କ ଅନ୍ତର୍ଭୁକ୍ତ ରହିଛି। ଆଦାନୀ ଗ୍ରୁପ୍ ହେଉଛି ଦେଶର ଏକ ଅଗ୍ରଣୀ କମ୍ପାନୀ, ଯାହାର ଉପସ୍ଥିତି ଦେଶର ଲଜିଷ୍ଟିକ୍, ଭିତ୍ତିଭୂମି, ରିନ୍ୟୁଏବଲ୍ ଏନର୍ଜି, ପାୱାର, ରିଏଲ ଇଷ୍ଟେଟ୍, ପ୍ରତିରକ୍ଷା କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର କରିପାରିଛି। ଦେଶ ନିର୍ମାଣ ଏବଂ ଅଭିବୃଦ୍ଧିରେ ଆଦାନୀ ଗ୍ରୁପ୍ର ଏକ ବଡ଼ ଯୋଗଦାନ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।